ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଭାଇ। ମୁଁ ଯାହା ଦେଖୁଛି, ମାନେ ସତ କଥା, ମୁଁ କେଉଁ ରାଜା ମହାରାଜା ଠାରୁ ବି କମ୍ ନୁହଁ। ମଜା ଲାଗିଲାଣି, କାହିଁକି ନା ଯୁଆଡ଼େ ଫୋନ୍ କଲାବେଳକୁ ମୋ ଚର୍ଚ୍ଚା ଚାଲିଛି। ବଢ଼ିଆ, ଭଲ କଥା, ଅସୁବିଧା କିଛି ନାହିଁ। ଯିଏ ଫୋନ୍ କରୁଛି, ଯିଏ ମତଲବ ଷ୍ଟାଟସ୍ ରଖୁଛି, ଯାହା କରୁଛି, ମାନେ ସମସ୍ତେ ମୋ ଚର୍ଚ୍ଚା ଉପରେ, ମାନେ କାରବାର କଥାବାର୍ତ୍ତା, ଏଇ ସେ କ'ଣ କରୁଛି, କ'ଣ ଦୋକାନ କରୁଛି, କ'ଣ ବ୍ଲଗ୍ କଲାଣି, କ'ଣ କଲାଣି, ଇଏ ସିଏ, ମାନେ ମୁଣ୍ଡ ଖରାପ, ବୁଝିପାରିଲ? ଭଲ କଥା ହେଲା, ଅସୁବିଧା କିଛି ନାହିଁ। ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ୁନି। ତାପରେ ଫାଷ୍ଟ କଥା, ମୁଁ ଗୋଟେ କଥା କହୁଛି ଭାଇ, ବଢ଼ିଆ କଥା, କିଛି ଅସୁବିଧା ନାହିଁ ଭାଇ। ନିଜେ ପରିଶ୍ରମ କର ଭାଇ, ଗୋଟେ କଥା ମନେ ରଖିବା, ନିଜେ ପରିଶ୍ରମ କର। ପରିଶ୍ରମ ଫଳ ଜମା କାହାରି ଏପର୍ଯ୍ୟନ୍ତ ବୃଥା ଯାଏନି କି ତମର ବି ଯିବନି, ବୁଝିପାରିଲ? ଦେଖ, ମାନେ କିଛି ଲୋକ ଅଛନ୍ତି, ସିଏ ଖାଲି କହିବେ ମୋ ଭାଗ୍ୟର ଯାହା ଥିବ ସେଇଆ ହେବ। ଶୁଣ କହୁଛି, ଏଟା କେତେ ଦୂର ସତ, କେତେ ଦୂର ମିଛ ମୁଁ ନିଜେ ଜାଣିନି, କିନ୍ତୁ ମୁଁ ମୋ ପରିଶ୍ରମ ଉପରେ ସବୁବେଳେ ଭରସା କରେ ଆଉ ଏବେ ବି କରୁଛି। ମଲା ପର୍ଯ୍ୟନ୍ତ ମୋ ପରିଶ୍ରମ ଉପରେ ହିଁ ଭରସା କରିବି। କାହା ଡ୍ରେସ୍ ଉପରେ ଭରସା କରିବାର ନାହିଁ। କାହିଁ କହିଲ? ମାନେ ଦେଖ, ଭରସା ତ ଦୁନିଆ ଲୋକ ଯାକ କରିକି ବସିଛନ୍ତି ଭାଗ୍ୟ ଉପରେ। ଶଳା, ଆମର କେତେବେଳେ ଭାଗ୍ୟ, ସେ ଭାଗ୍ୟର ସିଲ୍ ଫିଟିବ, ଅନେଇଲ। ସେ କାହାର ଫିଟିଥିବ ଫିଟିଥିବ, ମୁଁ ଜାଣିନାହିଁ। ତେଣୁକରି ଆମ ପାଖରେ ପରିଶ୍ରମ ଜିନିଷଟା ଅଛି, ଆମେ କରିବା। ତାପରେ ପଛରେ ଯାହା ଦେଖାହବ ଦେଖାହବ, ବୁଝିଲ? ତାପରେ ଆଉ ଗୋଟେ କଥା ହେଉଛି, ଯାହା ପାଖର ଯାହା ପାଖର ଧନ ଅଛି ନା, ବୁଝିଲ, ସେ ଧନ ନୁହଁ, ଦୌଲତ। ଯାହା ପାଖରେ ଧନ ଅଛି, ଲୋକ ତାର ମଜାକ ଉଡ଼େଇ ପାରେନି କି ତାକୁ ଖେସା କରିପାରେନି। ଏ କଥା ମନେ ରଖିଥାଅ, ବୁଝିକି। କାହାର କାହା ସାଙ୍ଗରେ ଲାଗୁଥିବ, କାହା ସାଙ୍ଗରେ ଖେସା କରୁଥିବ, ସବୁ କରୁଥିବ ନା, କାହାକୁ କୁହ ନ କୁହ, ଏ କଥା ମୁଁ ମୋ ନିଜକୁ କହୁଛି ଆଉ ମୋ ମୋବାଇଲର ଯିଏ ଭିଡ଼ିଓ କରୁନି, ଏଇ ତ ଗୋଟେ ଏଇ ଜଣେ, ତାକୁ କହୁଛି। ଯାହା ପାଖର ଧନ ଦୌଲତ ଥିବ, ତାର କେହି ମଜାକ ଉଡ଼େଇ ପାରିବେନି। ନମସ୍କାର।